ଆସ, ଆମେ ଆଜିର ପର୍ଯ୍ୟାୟରେ ଜାପାନର ଅନୁଭୂତି ବିଷୟରେ ଜାଣିବା। ମୁଁ ଗତଥର ତୁମମାନଙ୍କୁ ଜାପାନର ଅନୁଭୂତି ଏବଂ ଲେଖକ ସନାତନ ପଣ୍ଡାଙ୍କ ବିଷୟରେ ଜଣାଇଥିଲି ବା ଅବଗତ କରାଇଥିଲି। ଲେଖକ ସନାତନ ପଣ୍ଡା ନିଜେ ତାଙ୍କ ଛାତ୍ରଛାତ୍ରୀଙ୍କ ସହିତ କିପରି ଜାପାନ ଭ୍ରମଣରେ ଯାଇଛନ୍ତି ଏବଂ ସେହି ଭ୍ରମଣର ଅନୁଭୂତିକୁ ଉକ୍ତ ବିଷୟରେ ଉପସ୍ଥାପନ କରିଛନ୍ତି, ସେ ବିଷୟରେ ଆମେମାନେ ଜାଣିବା, ଏହି ବିଷୟଟିକୁ ପାଠ କରିବା। ତମେମାନେ ବହି ବାହାର କର, ମୁଁ ପଢ଼ୁଛି, ଦେଖ। ସୂର୍ଯ୍ୟୋଦୟର ଦେଶ ଜାପାନ। ଏହି ଦେଶକୁ ଥରେ ବୁଲିଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାର ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଟୋକିଓର ରାସ୍ତାଘାଟ ପୂରା ଚକଚକ୍ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉ ନଥାଏ। ଟୁକୁରା କାଗଜ ଖଣ୍ଡ ମଧ୍ୟ କେଉଁଠି ପଡ଼ି ନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାନ୍ତି। ରାସ୍ତାର ଅଧିକାଂଶ ଲୋକ ସାଇକଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକଲ ଚଲାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସି ନଥିଲା। ଏଥିରୁ ଜଣାପଡ଼ୁଥିଲା, ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମିରାରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳିଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ, ତାର କୋଠରୀ, ଗାଧୁଆଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଆଚ୍ଛା ପିଲାମାନେ, ତମେ କ'ଣ ବୁଝିଲ ଯେ ଜାପାନର ଆଉ ଗୋଟେ ନାଁ ହେଲା ସୂର୍ଯ୍ୟୋଦୟର ଦେଶ? ଆଚ୍ଛା, ଜାପାନର ପ୍ରତ୍ୟେକ ସ୍ଥାନରେ ଆମେ ଦେଖିଲୁ ଯେ ସବୁଠି ପରିଷ୍କାର ପରିଚ୍ଛନ୍ନ ଏବଂ ସ୍ୱୟଂଚାଳିତ ଯନ୍ତ୍ରର ବ୍ୟବହାର ହୋଇଛି। ତେଣୁ ଜାପାନୀମାନେ ଯେ କେତେ ଶୃଙ୍ଖଳିତ, ତାଙ୍କ ପରିବେଶରୁ ଦେଖି ଆମେ ବୁଝିପାରିଛୁ। ଗୋଟିଏ ତଫାତ୍ ହେଲା, ଭାରତୀୟ ସମୟ ଜାପାନ ସମୟ ଭିତରେ କେତେ ତଫାତ୍। ଜାପାନରେ ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟୋଦୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆଚ୍ଛା, ଜାପାନର ସହର ଗୁଡ଼ିକ ଏବଂ ତାଙ୍କର ରାସ୍ତାଘାଟ, ଛକ ସ୍ଥାନ ମାନଙ୍କରେ ସର୍ବତ୍ର ସ୍ୱୟଂଚାଳିତ ଯନ୍ତ୍ରର ବ୍ୟବହାର ହୋଇଅଛି। ସେଠି